फ्रेंड्स गुड मॉर्निंग फ्रेंड्स देखि पारथ मो मां को मु आज धरी कुआडे गुडा जाउ छी एक्चुअली ये मो मां जाउ छी मो मामू घर को तो काईना भाई जोंती आउ छी हमरो पश्चिम ओडिसा रे ई ए पर्व के बहुत सेलिब्रेशन करा जे तो मां को ता घर को छाडी जाउ छी आउ देखन तो सेटो सारी के आसी के आज तो भणियार तो छत पडु छी तो सेति में आज कहि छंती आसी अपन हम तो किछ करियो न बाकी सब आस छंती से मन सब करियो जस्ट खाली आसीबार अच्छे छात पकड़े समस्त डकती मैंने जिते भी फैमिली मेम्बर्स अच्छा तो से डका हुए तो से आमको भी डकाई आम तो किसी नहीं सी तो लिफ्ट आ लोक भी अच्छे करने जस्ट खाली आस भोज भुजा खाई जावा देखी पार्थे बढ़िया मानते घर तीन टाइम बोध बनई सीढ़ी घर आई मैंने जो कम चल सब टाइम एगारटा पाखापाखी तो मुझे बर्तमान जाऊँ तो भाई जुतिया तो जानी थी आम सैड तो से मुझे मामाली घर घर को मामाली को आने मोर जो दीदी घर आउ गोटे दीदी तो ताकू भी जा जुतिया करना भी देखना आस पाखापाखी पड़े आस आठ मिली पाखापाखी मामू घर को पड़ेबी जेहतु मामू घर घर को दीदी ना जी तो हम जो बोले जी भावी आ देखो खरा के जोर मारूँ और मौसम पूरा बहुत जोर मानने भल अच्छे गोटे प्रकार देखिए बोले आ गए जिनस ये कौन कहती कि हाँ वीडियो कल जापारे कहीं मुझे टायर्ड लगे कल तो से वीडियो बन पारे अपलोड कर पारे आगे तो जाऊँ बाइक जाऊँ बस आसवा कथा बाइक आज पड़ी जा फ्रेंड्स फाइनाली देखी पार्थ मुझ बर्तमान मामू घर पहुंची गली तो मामू घर देखते स्पेशल गोटे मटन है आज माँ आसे से मैंने आयोजन बोलते कर तो बढ़िया है मुझे एक्चुअली मिलला खाईना पलवा आ देखु पूरा केमती पूरा है तो मुझुअली मटन खाइबी तो झोलटा खाइबी मटन झोलटा बहुत टेस्ट लगे देखी पार थाली थाली दे पूरा आराम से खाईदेवी आई खाई सब फ्रेंड्स आपत तो देखिले मामू घर मुझ पूरा पेटी पूरा खाई खाई सारापुर मुझ बाहर यू मामाली घर घर को जो बिनके रोड जाइना तो से रोड में पड़ू मामाली घर तो सीठी को जीवा चलो मुझुअली बहुत भी लेट भी करदे टी जोर से पलवा फ्रेंड्स देखी पार्थ मुझ तो मामुली घर पाखापाखी तो पहुंची गलि आ किस समय पर मामुली घर पहुंची जी फ्रेंड्स
ଦେଖିପାରୁଥିବେ ମୁଁ ତ ମାମାଲି ଘରେ ତ ପହଞ୍ଚିଗଲି। ତ ଦେଖନ୍ତୁ ମାମାଲି ଘରକୁ ଆସିଲା ବେଳେ ମାନେ ଆସିଲା ବେଳକୁ ସେମାନେ ତାଙ୍କର ବାହାଘର ଭିଡ଼ିଓ ଦେଖୁଛନ୍ତି, କାହିଁକି ନା ତାଙ୍କର ପେଣ୍ଟରେ ବସିଥିଲା ଆଉ ତାଙ୍କର ଯେଉଁ ଟିଭି ଥିଲା ସେଇଟା କନେକ୍ଟ କରିନଥିଲା, କାହିଁକି ନା ଆଉ ଗୋଟେ ଟିଭି ଥିଲା ତ ସେଥିପାଇଁ ସେମାନେ ଚଲାଉନଥିଲେ। ତ ମୁଁ ଯେତେବେଳେ ଆସିଲାକୁ ତାପରେ ଲଗେଇଛୁ ଆଉ ସମସ୍ତେ ମିଶିକି ଦେଖୁଛୁ। ଆଉ ଦେଖନ୍ତୁ ତାଙ୍କର ମ୍ୟାରେଜ ଯେଉଁ ହେଇଥିଲା, ଯେଉଁ ଭିଡ଼ିଓ ସୁଟିଂ କରିଥିଲେ ସେଇଟା ପେଣ୍ଟରେ ଯେଉଁ ଦେଇଛନ୍ତି ସେଇଥିରେ ଏବେ ତାଙ୍କର ଟିଭି ବି ଆକ୍ଚୁଆଲି ଚଲା ହେଉନଥିଲା, ତ ମୁଁ ଆଜି କଲି ତାପରେ ସେଇଟା ଚାଲୁ କରିଦେଲି। ଆଉ ଦେଖନ୍ତୁ କେମିତି ପୁରା ଦେଖୁଛୁ, ସମସ୍ତେ ଏଇଠି ଅଛନ୍ତି, ଆମେ ଦେଖୁଛୁ ମାନେ ଯାହା ବି ବାହାଘର ହେଇଛି ଯେଉଁ ମାନେ ଯେଉଁ ସୁଟିଂ ଯେଉଁ କରିଥିଲେ ସେ ଭିଡ଼ିଓ ଗୁଡ଼ା ଦେଖୁଛୁ, ତାଙ୍କ ବାହାଘର ଭିଡ଼ିଓଟା। ବର୍ତ୍ତମାନ ତ ପୁଣି ମାମୁଁ ଘରେ ପହଞ୍ଚିଗଲୁ, ତ ରୁଦ୍ରକୁ ଦେଖା କରିବା ପାଇଁ ମାମାଲି କହିଲା ରୁଦ୍ରକୁ ଦେଖିକି ଯିବା। ତ ମୁଁ ତ ଦେଖିକିନା ଯାଇଥିଲି ଆଉ ମଟନ ଭାତ ଖାଇକି ଯାଇଥିଲି, ଏବେ ମାମାଲି ଦେଖା କରିବା ପାଇଁ ଚାହିଁଲା ରୁଦ୍ରକୁ। ତ ରୁଦ୍ର ସହିତ ଖେଳୁଛି ଏବେ, ଦେଖନ୍ତୁ ଏଠି ସବୁ ଅଛନ୍ତି, ମା ହରିକା ସବୁ ଅଛନ୍ତି, ମା ତ ପଳେଇ ଆସିକି ମାମୁଁର ପୁରା ମସ୍ତ ତରିକାରେ ମାନେ ରହିଛି ଆଉ ବହୁତ ଖୁସି, ମାନେ କିଛି ବି କାମ କରୁନି ଖାଲି ରହିଛି। ଆଉ ଏଠି ଦେଖନ୍ତୁ ମାଉସୀ ହରିକା ସବୁ ବୁଲୁଛନ୍ତି, କ'ଣ ନେବୁ କ'ଣ ନେବୁ କହିନା ମାନେ ସବୁ ମାନେ ଦେଉଛନ୍ତି ଯାହା ବି ଘରକୁ ନେବା ପାଇଁ, ତ ମୁଁ ମନା କରୁଛି। ଆଉ ମା ଦେଖନ୍ତୁ ତା ପୁତ୍ରା ସହିତ କେମିତି ଖେଳୁଛି, ପୁରା ଭଣଜା ସହିତ। ତ ଦେଖନ୍ତୁ ରୁଦ୍ର ଆମର ତ ପୁରା ବହୁତ ବଡ଼ ହେଇଗଲାଣି, ତା ସ୍ମାଇଲ୍ ଦେଖନ୍ତୁ କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟରେ ଟିକେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଇଏ ହେଉଛି ମୋ ମାମୁଁ ପୁଅ ରୁଦ୍ର, ବଢ଼ିଆ କ୍ୟୁଟ୍ ହେଇଛି ନା, ମୋ ମା ପୁରା ବହୁତ ଖୁସି। ଦେଖନ୍ତୁ ତା ସହିତ ମୁଁ ବି ଏବେ ଖେଳୁଛି, ତାକୁ ଚିଡ଼େଇବା ପାଇଁ ବି ଟ୍ରାଏ କରୁଛି। ଯେହେତୁ ମୋତେ ଛୁଆମାନଙ୍କୁ ମାନେ ଦେଖିଲେ ମୋତେ ମାନେ ବହୁତ ତାଙ୍କ ସହିତ ଖେଳିବା ପାଇଁ ମୋତେ ବି ଇଚ୍ଛା ହୁଏ। ଆଉ ମୋ ନାନି ବି ଛିଡ଼ା ହେଇଛି ଦେଖିପାରୁଛି, ମୋ ନାନି ବି ପୁରା ବହୁତ ଖୁସି। ତା ଝିଅ ବି ଆସିଛି ନା, ତ ସେ ବହୁତ ଖୁସି। ଦେଖନ୍ତୁ ମୋ ନାନୀ ସହିତ କେମିତି ଖେଳୁଛି ରୁଦ୍ର, ଏ ହେଉଛି ମୋ ନାନୀ ମାନେ ମୋ ମାଆର ମା, ମୋ ନାନୀ, ଆଉ ଇଏ ହେଉଛି ତାର ନାତି ଟୋକା ରୁଦ୍ର, ରୁଦ୍ର ନାରାୟଣ ନାୟକ। ଆକ୍ଚୁଆଲି ମୁଁ ଯେତେବେଳେ ମାମୁଁ ଘରୁ ତ ପଳେଇ ଆସିଲୁ ମାମାଲି, ଆଉ ମୁଁ ମାନେ ଚାଲୁ ଏବେ ଘରକୁ। ଫ୍ରେଣ୍ଡସ୍ ବର୍ତ୍ତମାନ ତ ମୁଁ ଘରେ ପହଞ୍ଚିଗଲି, ମାମାଲି ବି ଘରେ ପହଞ୍ଚିଗଲା, ଆମେ ଦୁଇ ଜଣ ତକ ପହଞ୍ଚିଗଲୁ। ଆଉ ଏବେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଟିକେ ମାନେ ଡ୍ରେସ୍ ଟିକେ ଚେଞ୍ଜ କରିକି ଏବେ ବାହାରେ ବସିଛି, ଆଉ ଆଉ କିଛି ସମୟ ପରେ ଖାଇବୁ। ଆଉ ଆମ ଘରେ ତ ରୋଷେଇ ହେଉନି ଯେହେତୁ ମାଆ ନାହିଁ, ଆଉ ଆମେ କାକା ଘରେ ଖାଇଦେଉଛୁ, ଯାଉଛୁ ଖାଇଦେବୁ। ଖାଇଦେଇ ସାରିଲା ପରେ ଭିଡ଼ିଓ ଏଡିଟିଂ କରିବି, ଆଜି ଟାଇମ୍ ବି ବହୁତ ଦେରି ହେଇଗଲା, ତ ଆସିଲା ବେଳକୁ ମାନେ ଧୀରେ ଧୀରେ ଟିକେ ଆସିବାକୁ ପଡ଼ିଲା ନା, ତ ମୋ ଗାଡ଼ି ଧରିକି ଯାଇଥିଲି, ସେଠୁ ପୁଣି ମୋ ସାଙ୍ଗ ଗାଡ଼ି ଧରିକି ପଳାଇଥିଲି, ବେଳାବେଳକୁ ଟିକେ ଟାଇମ୍ ଟିକେ ହେଲା, ତ ସେଥିପାଇଁ ଆସିକି ଏବେ ବର୍ତ୍ତମାନ ଖାଇକି ଭିଡ଼ିଓ ଏଡିଟିଂ କରିକି ତାପରେ ପୋଷ୍ଟ କରିବାର ଅଛି। ଫ୍ରେଣ୍ଡସ୍ ଆଶା କରିବି ଭିଡ଼ିଓଟା ଭଲ ଲାଗିଛି, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତା ସବସ୍କ୍ରାଇବ୍ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବତ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ଭିଡ଼ିଓ ମାନେ ବନେଇବାରେ ମୋତେ କ'ଣ ମାନେ ପ୍ରେରଣାଦାୟକ ମିଳୁ, ଯାହାକି ମୁଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ମାନେ ବନେଇବି ଆଉ ଆପଣଙ୍କୁ ଦେଖିବି। ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ବ୍ଲଗ୍, ବାଏ।